ନମସ୍କାର ସମସ୍ତଙ୍କୁ। ଆଜି ଗୋଟେ କଥା ମନେ ପଡ଼ିଲା ଆପଣମାନଙ୍କୁ କହିବା ପାଇଁ। ଘର ପାଖର ମାଉସୀ କିଛି ସ୍ତ୍ରୀ ଲୋକମାନଙ୍କ ସହିତ ବସିକି ଆଲୋଚନା କରୁଥିଲେ। ନିକଟ ଅତୀତରେ ତାଙ୍କ ପୁଅକୁ ବାହା କରିଛନ୍ତି, ଗତ ବର୍ଷ ମଧ୍ୟ ତାଙ୍କ ଝିଅକୁ ବାହା କରିଥିଲେ। ମୁଁ କାର୍ଯ୍ୟବ୍ୟସ୍ତତା ଭିତରେ ଯଦିଓ ତାଙ୍କ ପାଖରେ ବସିପାରେନି, କିନ୍ତୁ ଯିବା ଆସିବା ବେଳେ ଟିକେ କାନଟା ସେପଟକୁ ଥାଏ। ମାଉସୀ ବହୁତ ଖୁସି ହେଉଥିଲେ ତାଙ୍କ ଝିଅ କଥା କହିକି, ମୋ ଜ୍ୱାଇଁ ଏମିତି, ମୋ ଜ୍ୱାଇଁ ସେମିତି, ଝିଅକୁ ରୋଷେଇ କରିବାକୁ ଦଉନି, ସବୁଆଡ଼େ ନେଇକି ବୁଲେଇବାକୁ ଯାଉଛି, ଯାହା କହୁଛି ସେୟା କିଣି ଦେଉଛି, ଝିଅର ବହୁତ ଯତ୍ନ ନେଉଛି। ଏବେ ବାହାଘରର 8 ଦିନ ଯାଇନି, ବୋହୂକୁ ଗାଳି ଆଉ ଜ୍ୱାଇଁ ପୁଅକୁ ଗାଳି। ପୁଅ କୋଉଠି ମାଇପ ବୋଲିଆ, କାହିଁକି ନା ପୁଅ ଏବେ ଶ୍ୱଶୁର ଘରକୁ ଯାଇକି ଗୋଟେ ଦିନ ଅଧିକା ରହିଯାଇଥିଲା। ଇଏ କେମିତି ହବ? ଝିଅର ଯତ୍ନ ନେଲା ବୋଲି ଜ୍ୱାଇଁ ହେଲା ଯତ୍ନବାନ, ଆଉ ପୁଅ ବୋହୂର ଯତ୍ନ ନେଲା ବୋଲି ହେଲା ମାଇପ ବୋଲିଆ।